हरे कृष्णा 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 हरे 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 राम हरे राम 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 हरे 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 कृष्णा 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 हरे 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 राम हरे राम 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 हरे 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 कृष्णा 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 हरे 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 राम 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 हरे कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे हरे मु सर्वप्रथमे मोर परमाराध्यतम गुरुदेव ओम विष्णुपाद परमहंस परिव्राज काचार्य अष्टोतरस्त श्री श्रीमद गौर गोविंद गोस्वामी महाराज एवं ओम विष्णुपाद परमहंस परिव्राज काचार्य अष्टोतरस्त श्री श्रीमद भक्ति वेदांत नारायण गोस्वामी महाराज जिंकर पाद पद्मरे अनंत कोटि प्रणति ज्ञापन करी तांकर अहितुकी कृपा भिक्षा करुचे तत्पश्चात उपस्थित समस्त भक्तवृंद वैष्णववृंद मातृवृंद को मोर यथाजोग्य प्रणाम आम मैंने श्रवण करुछु भक्ति सम्बन्धरे भक्ति राज्यरे प्रवेश करिया को हेले भक्ति मंदिर रे प्रवेश करिया को हेले द्वार स्वरूप हेला शरणागति आमे ए शरणागति संबंध रे श्रवण करथले कारण जे शरणागति रे आमे परिपक्व न होबा आमर शरणागति भाव परिपक्व न होबा आमे भक्ति राज्य रे प्रवेश करि पारिबा नाही जेबे आमे सबो किछि पूर्ण रूपरे भगवान कर पाद पद्मरे अर्पण करिवा करिवार जो अर्पण करिवार जो भाव आम हृदय जागृत हव ताकु कहा जाए आत्मनिवेदन ई शरणागति रे गोटे मुख्य अंग ए आत्मनिवेदन अनेक प्रकार आमे आज श्रवण करिवा जे ए ममतास्पद देह बा जो देह प्रति आमर एते आसक्ति अछि ममता अछि एको किमिति पूर्ण रूपरे भगवान कृष्णक पाद पद्मरे आमे समर्पण करिबा इ होछि आत्मनिवेदनर गोटे अंग
ଏବଂ ଏହିଭଳି ଦୈନ୍ୟ ଆତ୍ମନିବେଦନ ଗୁପ୍ତୃପ୍ତି ବରଣ ଏ ଶରଣାଗତିର ସମସ୍ତ ଅଙ୍ଗ ଯେତେବେଳେ ଆମେ ପାଳନ ଜୀବନରେ ପାଳନ କରିବା ୟା ଏହି ଭାବରେ ଯଦି ଆମେ ପ୍ରତିଷ୍ଠିତ ହୋଇଯିବା ତେବେ ଯାହା ଆମେ ଭକ୍ତିରେ ଭକ୍ତି ରାଜ୍ୟରେ ପ୍ରବେଶ କରିପାରିବା ତାପରେ ଶୁଦ୍ଧ ଭକ୍ତି ସମ୍ବନ୍ଧରେ ଆମେ ବୁଝିପାରିବା ଆଉ ସେ ଭାବରେ ଆମେ ପ୍ରବେଶ କରିପାରିବା ଆଉ ଦିନେ ଭକ୍ତିର ପରିପକ୍ୱ ଅବସ୍ଥା ବା ଚରମ ପରିଣତି ଅବସ୍ଥା ଯେ ଭଗବାନଙ୍କର ପ୍ରେମ ଲାଭ କରିବା ଯେଉଁ ଅବସ୍ଥାରେ କି ଆମକୁ ଭଗବାନ ଦର୍ଶନ ଦେବେ ଆଉ ଭଗବାନ ସହିତ ଆମର ବ୍ୟକ୍ତିଗତ ସମ୍ବନ୍ଧ ସ୍ଥାପନ ହୋଇଯିବ ସେହି ସ୍ତରକୁ ଯିବାକୁ ହେଲେ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ ତେଣୁ ଆଜି ଆମେ ଶ୍ରବଣ କରିବା ଆତ୍ମନିବେଦନର ଭାବ କ'ଣ ଏ ମମତାସ୍ପଦ ଦେହ ଯେଉଁ ଦେହ ପ୍ରତି ଆମର ଏତେ ମମତା ରହିଛି ଏ ଦେହ ହିଁ ମୋର ଏ ଦେହ ସମ୍ବନ୍ଧୀ ସମସ୍ତ ବସ୍ତୁ ହିଁ ମୋର ମୁଁ ହିଁ ଏ ଦେହ ଏବଂ ଦେହ ହିଁ ମୋର ଏହିଭଳି ଯେଉଁ ଭାବ ଯାହାକୁ ଶ୍ରୀମଦ୍ ଭାଗବତରେ କୁହାଗଲା ଅହଂ ମମେତି ମୁଁ ଏବଂ ମୋର ଭାବ ଇଏ ହେଉଛି ମୋହ ଆସକ୍ତି ଏ ଦେହ ପ୍ରତି ଏ ଦେହ ହେଉଛି ଆମର ଅତ୍ୟନ୍ତ ପ୍ରିୟ ଯଦି ଆମର ନିଜର ଅତ୍ୟନ୍ତ ପ୍ରିୟ ବସ୍ତୁକୁ ଭଗବାନଙ୍କ ଚରଣରେ ଅର୍ପଣ କରିପାରିବା ତେବେ ଯାକୁ ନିବେଦନ ହେବ ଏବଂ ଆତ୍ମା ପର୍ଯ୍ୟନ୍ତ ଏ ଶରୀର ଆତ୍ମା ସବୁ କିଛି ଆମେ ଅର୍ପଣ କରିପାରିବା ତାକୁ କୁହାଯିବ ଆତ୍ମନିବେଦନ ଏ ମମତାସ୍ପଦ ଦେହ ସମର୍ପଣର ଯେଉଁ ଭାବ ତାକୁ ଆମର ପ୍ରଧାନ ଆଚାର୍ଯ୍ୟ ଶ୍ରୀଲ ଭକ୍ତି ବିନୋଦ ଠାକୁର ଏକ ସୁନ୍ଦର ଭାବରେ ବ୍ୟାଖ୍ୟା କରି ତାଙ୍କର ଭଜନ ମାଧ୍ୟମରେ ବୁଝାଉଛନ୍ତି ଯେ ପ୍ରଭୁ ଆମାର ବୋଲିତେ ପ୍ରଭୁ ଆର କିଛୁ ନାହିଁ ତୁମେ ଆମାର ମାତ୍ର ପିତା ବନ୍ଧୁ ଭାଇ ପ୍ରଭୁ ମୋର ବୋଲି ଏ ସଂସାରରେ କୌଣସି ବସ୍ତୁ ନାହିଁ ମୋ ନିଜର ବୋଲି କିଛି ନାହିଁ ନିଜର ବୋଲି କେହି ନାହାନ୍ତି ଆଉ ତୁମେ ଆମାର ମାତ୍ର ଆପଣ ହିଁ ମୋର ପିତା ମାତା ମୋର ବନ୍ଧୁ ମୋର ଭାଇ ସବୁକିଛି ଆପଣ ମୋର ବୋଲି ଏ ଜଗତରେ କିଛି ନାହିଁ ଏ ପ୍ରଭୁ ଆପଣ ହିଁ ମୋର ପିତା ଆପଣ ମୋର ବନ୍ଧୁ ଆପଣ ହିଁ ମୋର ଭାଇ ମୋର ଯେଉଁ ରହିଲା ମୋର ବନ୍ଧୁ ବାନ୍ଧବ ମୋର ପତ୍ନୀ ମୋର ପୁତ୍ର ମୋର କନ୍ୟା ଏସବୁ ଆପଣଙ୍କର ହିଁ ଦାସ ଦାସୀ ଏ ଜୀବର ସ୍ୱରୂପ ହେ କୃଷ୍ଣରେ ନିତ୍ୟ ଦାସ ଏସବୁ ଜୀବମାନେ ହେଲେ ଭଗବାନଙ୍କର ସନ୍ତାନ ଭଗବାନଙ୍କର ହିଁ ଦାସ ଭଗବାନଙ୍କର ହିଁ ସେବକ କିଏ ମାନୁ ବା ନ ମାନୁ ଭଗବାନଙ୍କର ସମସ୍ତେ ପ୍ରଭୁଙ୍କର ଦାସ ସିଏ ଆମର ପ୍ରଭୁ ଆମେ ତାଙ୍କର ନିତ୍ୟ ଦାସ ତେଣୁ ମୋର ଯେଉଁ ରହିଲେ ପତ୍ନୀ ମୋର ପୁତ୍ର ମୋର କନ୍ୟା ଯିଏ ବି ରହିଲେ ମୋର ସମ୍ବନ୍ଧିତ ସବୁ ଆପଣଙ୍କର ହିଁ ଦାସ ଦାସ କେଉଁ ନିଜକୁ ନିଜେ ନିବେଦନ କରୁନାହାନ୍ତି ସମସ୍ତଙ୍କୁ ଯିଏ ବି ମୋର ଅଛି ଆଉ ଇଏ ହେଉଛି ଆପଣଙ୍କ ସହିତ ମୋର ସମ୍ବନ୍ଧ ଆପଣ ମୋର ନିତ୍ୟ ପ୍ରଭୁ ମୋ ପରିବାରର ପ୍ରଭୁ ହେ ଜଗନ୍ନାଥ ଆପଣ ହିଁ ମୋର ସବୁକିଛି ତୁମାର କାର୍ଯ୍ୟର ତରେ ଉପାର୍ଜିବ ଧନ ଧନ ଜନ ଗୃହଦ୍ୱାର ତୁମାର ବୋଲିଆ ରକ୍ଷା କରି ଆମେ ମାତ୍ର ସେବକ ବୋଲିଆ ସେ ଯିଏ ବି ମୋର ରହିଲେ ଯାହା ବି ମୋର ଅଛି ଧନ ମୋର ଜନ ମୋର ଗୃହ ମୋର ଦ୍ୱାର ଯାହା ବି ରହିଲେ ଏସବୁ ଆପଣଙ୍କର ତାହେଲେ ଆମେ କ'ଣ କରୁଛେ ନା ଆମେ କେବଳ ସେବକ
ଏଇଭଳି ଭାବ ଏଇ ପ୍ରଭୁ ହେଲେ ଆମର ପ୍ରଭୁ ଜଗନ୍ନାଥ କୃଷ୍ଣ ହେଲେ ପ୍ରଭୁ ଆମେ ତାଙ୍କର ନିତ୍ୟ ଦାସ ଏଇଭଳି ଭାବରେ ଆମକୁ ଆତ୍ମଦେବ ନିବେଦନ କରିବାକୁ ହେବ। ତୁଇ ଆତ୍ମନିବେଦନରେ ନିଜର ଧନ ନିଜର ଜନ ନିଜର ଗୃହ ନିଜର ଦ୍ୱାର ଯିଏ ବି ରହିଲେ ମୋର ଘର ମୋର ପତ୍ନୀ ଯିଏ କି ଇ ଆସକ୍ତିର ବସ୍ତୁ ଆସକ୍ତି ହେବାର ବସ୍ତୁ ଏ ଜଗତରେ ସମସ୍ତେ ଏମିତି ମୁହଁରେ କହିଦିଅନ୍ତି ପ୍ରଭୁ ସବୁକିଛି ଆପଣଙ୍କର ମୋର କିଛି ନାହିଁ। ଯେତେବେଳେ ଧନ ଦେବାକୁ ପଡ଼େ ଭଗବାନଙ୍କ ସେବା ପାଇଁ ବା ଭଗବାନଙ୍କୁ ସମର୍ପଣ କରିବାକୁ ପଡ଼େ ସେହି ସମୟରେ ଆମେମାନେ ପ୍ରସ୍ତୁତ ନୁହଁ। ଆମେ ଭାବନ୍ତି ଏଇ ସମ୍ପତ୍ତି ଧନ ମୁଁ ହିଁ ଅର୍ଜନ କରିଛି ଏଇ ଯେଉଁ ମୋର ସେ ଭଗବାନଙ୍କ ନୁହଁ କିନ୍ତୁ ବାସ୍ତବରେ ଏସବୁ କିଛି କିଏ ଦେଇଛନ୍ତି ଭଗବାନ ଦେଇଛନ୍ତି ଆମର ନୁହେଁ। ଉପନିଷଦରେ କୁହାଗଲା ଈଶାବାସ୍ୟମ ଇଦମ୍ ସର୍ବମ୍ ଯତ୍ କିଞ୍ଚିତ୍ ଜଗତ୍ୟମ୍ ଜଗତ୍ ତେନ ତେକ୍ତେନ ଭୁଞ୍ଜିତା ମା ଗୃଧ କଶ ସିଦ୍ଧାନ। ଶ୍ରୀ ଈଶ ଉପନିଷଦରେ ଏକଥା କୁହାଗଲା ଯେ ସବୁକିଛି ଈଶଙ୍କର ସବୁକିଛି ଭଗବାନଙ୍କର ସିଏ ହେଲେ ଈଶ୍ୱର ସେ ପରମେଶ୍ୱର ସୃଷ୍ଟିକର୍ତ୍ତା ସିଏ ହିଁ ମାଲିକ। ଆମେ ସମସ୍ତେ କେବଳ ନିମିତ୍ତ ମାତ୍ର ହିଁ ସଂସାରରେ ଅଛନ୍ତି କିନ୍ତୁ ଇଏ ଆମର ନୁହେଁ କିନ୍ତୁ ଆମେ ଏଥିରେ ଆସକ୍ତି ହେବା ଯୋଗୁଁ ନିଜର ନିଜର ବୋଲି ମୋର ମୋର ବୋଲି କହୁଛନ୍ତି ଆମେ କିନ୍ତୁ ବାସ୍ତବରେ ଆମେ ଅନୁଭବ କରିବା ଯେ ଭଗବାନ ହିଁ ଆମର ପ୍ରଭୁ ଆମେ ହିଁ ତାଙ୍କର ଦାସ ଏ ଧନ ସବୁ ଯାହା କିଛି ଅଛି ଏ ପ୍ରଭୁଙ୍କର ଧନ ମୋର ଜନ ମୋ ପାଖରେ ଯେତିକି ଲୋକ ଅଛନ୍ତି ବ୍ୟକ୍ତି ଅଛନ୍ତି ମୋର ଅନୁଗାମୀ ସମସ୍ତେ ଧନ ଜନ ଆମେ ଭାଗବତରେ ପଢ଼ିଛେ ବା ପୁରାଣରେ ବଡ଼ ବଡ଼ ରାଜା ମହାରାଜମାନେ ମହାରାଜ ଯୁଧିଷ୍ଠିର ମହାରାଜ ଅମ୍ବରୀଶ ବଡ଼ ବଡ଼ ଧାର୍ମିକ ରାଜାମାନେ ଏ ସବୁକିଛି ତାଙ୍କ ରାଜ୍ୟ ତାଙ୍କର ବୈଭବ ତାଙ୍କର ଅନୁଗାମୀ ଯାହା କିଛି ସବୁ ପ୍ରଭୁଙ୍କର ବୋଲି ଜ୍ଞାନ କରୁଥିଲେ ନିଜକୁ ସେବକ ବୋଲି ଜ୍ଞାନ କରି ଏ ରାଜ୍ୟ ଶାସନ କରୁଥିଲେ। ଏପରିକି ମହାରାଜ ଭରତ ଯିଏକି ରାମାୟଣରେ ଭଗବାନ ରାମଚନ୍ଦ୍ରଙ୍କର ଭାଇ ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ହିଁ ନିଜର ପ୍ରଭୁ ନିଜର ମାଲିକ ନିଜର ରାଜା ବୋଲି ଜ୍ଞାନ କରିଥିଲେ ନିଜକୁ କେବେ ହେଲେ ସେ ରାଜା ହେବାକୁ ସ୍ୱୀକାର କଲେ ନାହିଁ। ପ୍ରଭୁ ରାମଚନ୍ଦ୍ରଙ୍କର ଏକ ତୁଚ୍ଛ ସେବକ ହେଇ ସେ ରାଜ୍ୟଭାରକୁ ଗ୍ରହଣ କଲେ ସିନା ନିଜକୁ ସେବକ ହେଇ ସାଧାରଣ ଭାବରେ ଜୀବନ ବ୍ୟତୀତ କଲେ ଇଏ ହେଉଛି ହେବା କଥା। ବାସ୍ତବରେ ସବୁ ଭଗବାନଙ୍କର ମହାରାଜ ଅମ୍ବରୀଶ ଏତେ ବଡ଼ ରାଜା ଥିଲେ ସାରା ବିଶ୍ୱର ସମ୍ରାଟ ଥିଲେ। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦରେ ଆମେ କଥା ଶ୍ରବଣ କରୁଛେ ଅମ୍ବରୀଶ ମହାରାଜଙ୍କ କଥା। ଏ ଅମ୍ବରୀଶ ମହାରାଜ ଏତେ ବଡ଼ ଧାର୍ମିକ ରାଜା ଥିଲେ ସେ ଏକାଦଶୀ ବ୍ରତ କରୁଥିଲେ ଉପବାସ କରୁଥିଲେ ସମଗ୍ର ରାଜ୍ୟକୁ ଭଗବାନଙ୍କୁ ନିବେଦନ କରିଦେଇଥିଲେ ଏବଂ ନିଜର ହାତରେ ହିଁ ମନ୍ଦିର ମାର୍ଜନ କରୁଥିଲେ। ସବୈ ମନ କୃଷ୍ଣ ପଦାର ବିନ୍ଦୟର ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ ତାଙ୍କର ମନକୁ ଭଗବାନଙ୍କୁ ନିବେଦନ କରିଦେଇଥିଲେ ପୂର୍ଣ୍ଣ ରୂପରେ ସବୁବେଳେ ଭଗବାନଙ୍କ ସ୍ମରଣ। ରାଜା ହିଁ ମଧ୍ୟ ସମ୍ରାଟ ହିଁ ମଧ୍ୟ କୃଷ୍ଣ ପାଦ ପଦ୍ମରେ ଭଗବାନଙ୍କ ପାଦ ପଦ୍ମରେ ସ୍ମରଣରେ ସବୁବେଳେ ଲୀନ ରହୁଥିଲେ। ବାଣୀରେ ବୈକୁଣ୍ଠ ଗୁଣାନୁବର୍ଣ୍ଣନେ ଭଗବାନଙ୍କର ଯେଉଁ ପୁଣ୍ୟ ଶ୍ରବଣ କୀର୍ତ୍ତନ ଭଗବାନଙ୍କର କଥା ହେଉଛି ବୈକୁଣ୍ଠର ବାର୍ତ୍ତା। ଏଇ ଜଗତରେ ଯେତିକି କଥାବାର୍ତ୍ତା ଆମେ ସବୁ କରୁଛେ ଏସବୁ ସଂସାରୀ କଥାବାର୍ତ୍ତା ଯିଏକି ବନ୍ଧନର କାରଣ ତାଦ୍ୱାରା ଆମେ ଦିନେ ବନ୍ଧନରେ ପଡ଼ିବା ଏବଂ ନରକକୁ ଯିବ କିନ୍ତୁ ଭଗବାନଙ୍କ ସମ୍ବନ୍ଧିତ ହେଇଗଲେ ଆମେ ବନ୍ଧନରୁ ମୁକ୍ତ ହେବା ସେ ହେଉଛି ବୈକୁଣ୍ଠ ବାର୍ତ୍ତା ମେସେଜ ଫ୍ରମ୍ ସ୍ପିରିଚୁଆଲ ୱାର୍ଲଡ। ଏ ଜଗତର ମେସେଜ ବା ଏ ଜଗତର ଯେଉଁ ବାଣୀ ଯେ ବନ୍ଧନର କାରଣ
जे भगवानकर भक्त जो मैंने पूर्ण आत्मनिवेदन कर भगवान प्रभु चरण रे तांकर समस्त बाणी भगवानकर कथा भगवानकर आदेश उपदेश निर्देश तांकर संबंधित कथा एपरिक पॉलिटिक्स कथा कहले राजनीति कथा कहले से भगवान को बाणी रू उद्धार करेंगे ताको शास्त्र प्रोतं ब्रजेत वाक्यम अंबरीश महाराज ये निज पादरे चली चली वृंदावन धाम परिक्रमा करुले सारा विश्वर सम्राट आज जो मैंने मंत्री ही जाऊँच बड़ बड़ राजा ही जाऊँगी से एयरप्लेन दरकार प्राइवेट एयरप्लेन दरकार पर्सनल गाड़ी सेवक सब कि राजा महाराज सम्राट एत बड़ सम्राट थे कि भगवान धाम से निज पादरे चली चली धाम को परिक्रमा करुले केते श्रद्धा भगवान प्रति निज मंदिर को भगवान को मंदिर को मार्जन करिया पाई कौन सी नौकर चाकर बा सेवक मानू निजुक्त नकरी निज हाथ रे सफा करुले निज हाथ रे मंदिर मार्जन करुले प्रभुंकर मंदिर मार्जन कले हृदय मार्जन हो जीव हृदय जेतिक प्रकार मैला आवर्जना सफा हो जीव ये अंबरीश महाराज से कला निजर धन सबकि प्रभुंकर ही ज्ञान करुले निजर जन जो व्यक्ति में रे सेवक रे सामंत रे चाकर रे सब प्रभुंकर ज्ञान करुले भगवान को सेवार निजुक्त करुले धन जन गृह सबकि आम गोविंद देव कथा शुणी जयपुर रे भगवान गोविंद देव आसिले एवं कहले राजा जयपुर राजा बहुत बड़ धार्मिक थिले कहले राजा ए घर हूँ वर्तमान मोर मत तुम अर्पण करती मु रही तुम अन्यत्र कोठी व्यवस्था कर निजपाई गोविंद देव से राजा घरे ही रही है सहीटा बर्तमान मंदिर रही जयपुर रे ये हूँ राजा महाराज मान थे आम आदर्श राजा महाराज केत बड़ भक्त से मैंने धन जन गृह दार मोर पत्नी केवल मो भोगपाई नुहे सी भी आपणकर दासी आपणकर तुमार बलिया रक्षा करी आमी मात्र सेवक हैया मु केवल सेवक है ये सब कुछ धन जन जहाँ भी रक्षा करुचे सीना किंतु ये सब मोर नुहे ये प्रभु आपणकर धन जन गृह दार तुमार बलिया रक्षा करी आमी मात्र सेवक होइया मु केवल सेवक होई ए समस्त धन जहाँ मत मिली जन मोर गृह सब किछु केवल रक्षा करुची किंतु वास्तव रे मु जने सेवक मु केवल रक्षा करता यार गार्ड ही रही केयर टेकर किंतु वास्तव रे सब आपणकर एभली ज्ञान निजस्व कौन से आसक्ति ममता को त्याग करी प्रभु कृष्ण प्रभु जगन्नाथ चरण सब निवेदन करे ये हूँ शरणागति जदि यही भाव में प्रतिष्ठित न होवा आम केवेले भक्ति राज्य प्रवेश करी पारिबा नहीं आम खाली जे मंदिर रे बसीगले बा आखि बंद करी भगवान को स्मरण कले भक्ति आमको स्टेप बाय स्टेप ये सब परफेक्टली ये सब भाव को धारण कलापर ही आम भक्ति राज्य भक्ति मंदिर रे आम प्रवेश तेबे जाए वास्तविक भक्त हो पार नमर भक्ति कृत्रिम हो आर्टिफिशियल हो नमर भक्ति कंडीशनल हो शरणागति न रमर भक्ति आर्टिफिशियल कंडीशनल पार्शियल हो अर्थात आंशिक संसार पाई अन्य पाई 90% भगवान पाई 10% पार्शियल भक्ति कंडीशनल प्रभु पाकु जाए विभिन्न प्रकार कंडीशन आम कर हे प्रभु मत सबकि धन दि जन दि मोर ये कार्य कर दि से कम कर दि मोर ये सब भगवान को मगुंट कितु निजक निज शरणागति भगवान चरण में होना ये गला कंडीशनल आउ आर्टिफिशियल केवल लोक देखाणिया भक्ति करुंती अंतर से भाव ना प्रभु प्रति ना प्रभुं दास बोली आम ज्ञान करू
ଭାବୁଛନ୍ତି ଶ୍ରୀଧର ଠାକୁରଙ୍କର ତ ମୂର୍ତ୍ତି, ଜଗନ୍ନାଥ ହେଲେ କାଠ ପାଷାଣର ମୂର୍ତ୍ତି, ତେଣୁ ତାଙ୍କୁ ଆଉ ହୃଦୟ ସହକାରେ ଭଲ ପାଉନାହାନ୍ତି, ତାଙ୍କୁ ସବୁକିଛି ନିବେଦନ କରୁନାହାନ୍ତି, ନିଜେ ତାଙ୍କର ତୁଚ୍ଛ ଦାସ ବୋଲି ଜ୍ଞାନ କରୁନାହାନ୍ତି। ଇଏ ସବୁ ଆର୍ଟିଫିସିଆଲ। ବର୍ତ୍ତମାନ ଭକ୍ତି ବୋଇଲେ ସବୁ କୃତ୍ରିମ ଭକ୍ତିକୁ ହିଁ ଭକ୍ତି କହୁଛନ୍ତି। ବାସ୍ତବିକ ଭକ୍ତି ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆମକୁ ଶରଣାଗତି ପରଫେକ୍ଟ ହେବାକୁ ପଡ଼ିବ, ତେବେ ଯାଇକି ଶରଣାଗତି ସମ୍ପୂର୍ଣ୍ଣ ହେବ, ପୂର୍ଣ୍ଣ ପରିପକ୍ୱ ଶରଣାଗତି ଭାବରେ ହେବ, ତେବେ ଭକ୍ତି ରାଜ୍ୟରେ ପ୍ରବେଶ କରିପାରିବା। ଭକ୍ତିର ଭ ଅକ୍ଷର ଆମ ପାଖରେ ଆସିବ, ନହେଲେ ଆସିବ ନାହିଁ। ତେଣୁ ଭକ୍ତିମନ୍ତ ଠାକୁର ଆଚାର୍ଯ୍ୟ ଶିକ୍ଷା ଦେଉଛନ୍ତି, ତୁମାର କାର୍ଯ୍ୟରତରେ ଉପାର ଜୀବଧନ, ତୁମାର ସଂସାରେ ବ୍ୟୟ କରିବ ବହନ। ତାହେଲେ ତୁମେ ସବୁକିଛି ଭଗବାନଙ୍କୁ ଦେଇଦେଲ, ତାହେଲେ କିଛି କାମ ଧନ୍ଦା କରିବନି, ବିଜନେସ୍ ଚାକିରି କରିବନି? ହଁ କରିବି। କ'ଣ ପାଇଁ? ନା ପ୍ରଭୁଙ୍କ ସଂସାର, ମୁଁ ସବୁକିଛି ତାଙ୍କୁ ହିଁ ନିବେଦନ କରିଛି, ପ୍ରଭୁ ହିଁ ମୋର ସଂସାରର ମାଲିକ, ସିଏ ମୋର ପ୍ରଭୁ, ମୁଁ ତ ସେବକ, ତାଙ୍କ ପାଇଁ ସେବା କରିବି। ତେଣୁ ଭଗବାନଙ୍କ ସଂସାର ହେଇଗଲା କୃଷ୍ଣଙ୍କ ସଂସାର, ଆମର ଘର ସଂସାର ଆଉ ଆମର ହିଁ ରହିଲାନି, ଏସବୁ ପ୍ରଭୁ କୃଷ୍ଣଙ୍କର, ପ୍ରଭୁ ଜଗନ୍ନାଥଙ୍କର ସଂସାର। ଏ ସଂସାରକୁ ଚଳାଇବା ପାଇଁ, ମେଣ୍ଟେନ୍ କରିବା ପାଇଁ ମୁଁ ଧନ ଅର୍ଜନ କରିବି, କାରଣ ମୁଁ ସେବକ, ମୁଁ ଇନକମ୍ କରିବି। ଆଉ କେଉଁଥିପାଇଁ ଇନକମ୍ କରିବି, କାହିଁକି ଇନକମ୍ କରିବି? ନା ପ୍ରଭୁଙ୍କ ସଂସାରରେ ଖର୍ଚ୍ଚ କରିବା ପାଇଁ, ସଂସାରରେ ଚଳି ଖର୍ଚ୍ଚ କରିବା ପାଇଁ କରିବି, ନିଜ ପାଇଁ ନୁହେଁ ଭଗବାନଙ୍କ ସଂସାର ପାଇଁ। ଏହି ଭାବ, ଭାଲ ମନ୍ଦ ନାହିଁ ଜାଣି ସେବା ମାତ୍ର କରି, ତୁମାର ସଂସାରରେ ଆମେ ବିଷୟ ପ୍ରହରୀ। ହେ ପ୍ରଭୁ ଜଗନ୍ନାଥ, ହେ କୃଷ୍ଣ, ମୁଁ ଜାଣିନି କେଉଁଟା ଭଲ କେଉଁଟା ମନ୍ଦ, ମୋର ଅନେକ ଦୋଷ ରହିଛି, ମୁଁ କେବଳ ସେବକ, ମୁଁ କେବଳ ସେବା କରିଚାଲିବି, ମୋର ଯେତିକି ଜ୍ଞାନ ଅଛି, ଯାହା ବି ବୁଦ୍ଧି ସାମର୍ଥ୍ୟ ଅଛି, ସେହି ହିସାବରେ ସେବା କରିବି। ମୁଁ କେବଳ ଜାଣିନି ଭଲ ହେଇପାରେ ଖରାପ ହେଇପାରେ, ଅର୍ଥାତ୍ ମୁଁ ଯେ ବହୁତ ବଡ଼ ସେବକ, ମୁଁ ଯେ ବହୁତ ଠିକ୍ ଭାବରେ ପରଫେକ୍ଟଲି ସେବା କରିପାରିବି, ଏଇ ଅଭିମାନ ନାହିଁ, ଅଭିମାନ ଶୂନ୍ୟ, ମୁଁ ତୁଚ୍ଛ ସେବକ, ମୁଁ ଚେଷ୍ଟା ମାତ୍ର କରୁଛି, ସେବା ମାତ୍ର କରୁଛି, ମୋ କାର୍ଯ୍ୟ ହେଉଛି ସେବା କରିବା, ମୁଁ ଭକ୍ତ ଭଗବାନଙ୍କର, ମୁଁ ସେବକ ଭଗବାନଙ୍କର, ଭଗବାନଙ୍କର ଦାସର ଦାସ, ଦାସାନୁ ଦାସ। ତେଣୁ ମୋର କୌଣସି ଅଭିମାନ ନାହିଁ ଯେ ମୁଁ ବହୁତ ବଡ଼ ଭକ୍ତ, ମୋର ଅନ୍ଧରେ ବହୁତ ଭକ୍ତ ଅଛି, ଭକ୍ତି ଅଛି, ଲୋକଙ୍କୁ ଦେଖେଇବି ଯେ ମୁଁ ବହୁତ ଭକ୍ତି ଭାବ ଅଛି, ଏସବୁ କୃତ୍ରିମ ପଣିଆ ଭଗବାନଙ୍କ ପାଖରେ ଚଳିବ ନାହିଁ। ସେଥିପାଇଁ ଭଲ ମନ୍ଦ ନାହିଁ ଜାଣି ସେବା ମାତ୍ର କରି, ମୁଁ ଜାଣିନି କେଉଁଟା ଭଲ କେଉଁଟା ମନ୍ଦ, ମୁଁ କେବଳ ସେବା ମାତ୍ର ହିଁ କରୁଛି। ଆଉ ଆପଣଙ୍କର ଯେଉଁ ସଂସାର, ସେ ସଂସାର ମୁଁ ପ୍ରହରୀ, ପ୍ରହରୀ ମାନେ ଯିଏ ସିକ୍ୟୁରିଟି ଗାର୍ଡ, ଗାର୍ଡ ହେଇକି ରହିଛି, କେବଳ ସିକ୍ୟୁରିଟି ଗାର୍ଡ, ମୋ ନିଜସ୍ୱ ନାହିଁ। ଏ ସିକ୍ୟୁରିଟି ଗାର୍ଡ ଯିଏ ଜଗିଛି ସମ୍ପତ୍ତିକୁ, ସେ କ'ଣ ନିଜର ବୋଲି କହୁଛି? ମୁଁ ତ କେବଳ ଜଗିଛି, ମୁଁ କେବଳ ସେବକ, ମୁଁ କେବଳ ପ୍ରହରୀ। ସେଇଭଳି ଏ ଭଗବାନଙ୍କର ସଂସାର, ଏ ଦେହ, ଏ ଧନ, ଏ ଜନ, ଏ ଘର, ସବୁକିଛି ପ୍ରଭୁ ଆପଣଙ୍କର, ଏଇଭଳି ଆତ୍ମନିବେଦନ କରିବାକୁ ପଡ଼ିବ। ମୁଁ କେବଳ ପ୍ରହରୀ ହିଁ ରହିଛି। ତୁମାର ଇଚ୍ଛା ମୋର ଇନ୍ଦ୍ରିୟ ଚାଳନା, ଶ୍ରବଣ ଦର୍ଶନ ଘ୍ରାଣ ଭୋଜନ ବାସନା। ଆପଣଙ୍କ ଇଚ୍ଛାରେ ହିଁ ମୁଁ ସମସ୍ତ ଇନ୍ଦ୍ରିୟ ଆପଣଙ୍କ ଇଚ୍ଛା ପାଇଁ ହିଁ ଅଛି, ନିଜ ପାଇଁ ନୁହେଁ। ମୁଁ ଯଦି ଖାଇବାକୁ ଇଚ୍ଛା କରୁଛି, କ'ଣ ପାଇଁ ଖାଇବି, କାହିଁକି ଖାଇବି? ଭୋଜନ କରିବି ଦେହକୁ ରକ୍ଷା କରିବା ପାଇଁ, କାରଣ ଏ ଦେହରେ ଭଗବାନଙ୍କୁ ସେବା କରିବି। ଯଦି ଦର୍ଶନ କରିବି, ଆପଣଙ୍କର ହିଁ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିବି, ମନ୍ଦିର ଦର୍ଶନ କରିବି, ଧାମ ଦର୍ଶନ କରିବି, ଭକ୍ତଙ୍କୁ ଦର୍ଶନ କରିବି। ଯଦି ଶ୍ରବଣ କରିବି, ଆପଣଙ୍କର ବାଣୀ, ପବିତ୍ର ବାଣୀକୁ ଶ୍ରବଣ କରିବି। ମୋର ସମସ୍ତ ଇନ୍ଦ୍ରିୟ ଯେତିକି ବାସନା ସବୁ ଆପଣଙ୍କ ସେବା ପାଇଁ, ଆପଣଙ୍କ ସହିତ ସମ୍ବନ୍ଧିତ, ତା କାରଣ ହେଉଛି ମୁଁ ଆପଣଙ୍କର ସେବକ, ମୋ ନିଜସ୍ୱ କୌଣସି ଇଚ୍ଛା ବା ଅଭିଳାଷ ନାହିଁ। ନିଜ ସୁଖ ଲାଗେ କିଛି ନାହିଁ କରିଆର ଭକତି ବିନୋଦ ବୋଲେ ତବ ସୁଖ ସାରେ ପ୍ରଭୁ, ଶିଳ ଭକ୍ତିମ ଠାକୁର ଶିକ୍ଷା ଦେଉଛନ୍ତି। ଏ ସବୁ କିଛି ଆପଣଙ୍କର, ମୁଁ ନିଜ ସୁଖ ପାଇଁ କିଛି କରିବି ନାହିଁ, ଓନ୍ ସେନ୍ସ ଗ୍ରାଟିଫିକେସନ୍, ନିଜର ସୁଖ ପାଇଁ କିଛି ନ କରି, ସବୁ ଆପଣଙ୍କ ପ୍ରସନ୍ନତା ପାଇଁ, ଆପଣଙ୍କ ପ୍ରୀତିବିଧାନ ପାଇଁ
ସମସ୍ତ କାର୍ଯ୍ୟ କରିବି। ଇଏ ହେଉଛି ଶରଣାଗତି, ଇଏ ହେଉଛି ଆତ୍ମନିବେଦନ। ଯେଉଁ ମମତାସ୍ପଦ ଆମର ଯେଉଁ ଦେହ ରହିଛି, ଯେଉଁ ଦେହ ପ୍ରତି ଆମର ମମତା ରଖିଛନ୍ତି, ଏ ଦେହ ସହିତ ସବୁକିଛି ଏ ଶରୀରକୁ ପୂର୍ଣ୍ଣ ରୂପରେ ଦେହ ଆଉ ଦେହ ସମ୍ବନ୍ଧକୁ ପ୍ରଭୁଙ୍କ ଚରଣ ନିବେଦନ କରିବା, ଇଏ ହେଉଛି ଆତ୍ମନିବେଦନ। ଏଇଭଳି ଆତ୍ମନିବେଦନ ଭାବ ଶରଣାଗତିର ଏକ ଉନ୍ନତ ଭାବ। ଏଇଭଳି ଶରଣାଗତିରେ ପ୍ରତିଷ୍ଠିତ ହେଲେ ହିଁ ଆମେ ଭକ୍ତି ରାଜ୍ୟରେ ପ୍ରବେଶ କରିପାରିବା। ଆଜି ମୁଁ ଏତିକି କହି ମୁଁ ମୋର ବାଣୀକୁ ଏଇଠାରେ ବିଶ୍ରାମ ଦେଉଛି। ହରେ କୃଷ୍ଣ।